এটা ଆକ୍ଚୁଆଲି ଆମର କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଗାଡ଼ି ଆଉ ସେ ଆସୁଛନ୍ତି ଆଜି ବନ୍ୟା ସ୍ଥିତି ପରିଦର୍ଶନ କରିବା ପାଇଁ। ଅଛନ୍ତି ସ୍ଥାନୀୟ ବାସିନ୍ଦା ତାଙ୍କ ଗ୍ରହଣରେ ଅଛନ୍ତି ଆଉ ବନ୍ୟା ସ୍ଥିତିର ପରିଧାନ କରିବା ପାଇଁ ଆସିଛନ୍ତି ଆଜି। ଆଉ ସିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି ବନ୍ୟା ବେଳେ କିନ୍ତୁ ଦେଖା ଦିଅନ୍ତି ଆମ ଅଞ୍ଚଳରେ। ଆଉ ଆସୁଛନ୍ତି ଲୋକମାନଙ୍କ ଗ୍ରହଣରେ ଅଛନ୍ତି। ବନ୍ୟା ସ୍ଥିତି ଦେଖି ସାରିଲେଣି, ସେ ଅବିକା ବାହାରିଲେଣି ଯିବା ପାଇଁ। ଲୋକମାନଙ୍କ ଗ୍ରହଣରେ ଅଛନ୍ତି ଏବେ। ଆଉ ଲୋକମାନଙ୍କୁ ପଚରା ଉଚରା କରୁଛନ୍ତି କେମିତି କ'ଣ ସ୍ଥିତି ଅଛି ସବୁଆଡ଼େ। ସବୁ ଗାଁ ବୁଲି ବି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ଆଉ କ'ଣ ସ୍ଥିତି ରହିବ ସେ ବିଷୟରେ ଆଲୋଚନା ବି କରୁଛନ୍ତି ସ୍ଥାନୀୟ ବାସିନ୍ଦାମାନଙ୍କ ସହିତ। ଆଉ ସିଏ ବର୍ତ୍ତମାନ ବାହାରିଲେ ଅନ୍ୟ ଗ୍ରାମକୁ ଯିବା ପାଇଁ। ଏଠିକି ସର୍ପେଶ୍ୱରକୁ ଆସିଥିଲେ କିଛି ସମୟ ପାଇଁ, ଆଉ ଅନ୍ୟ ଗାଁକୁ ଏବେ ବାହାରିଲେଣି ଯିବା ପାଇଁ। ସେ ବସିଲେ ଏବେ ଆଉ ଯାଉଛନ୍ତି ଅନ୍ୟ ଗାଁ। ଯେତେ ବହୁତ ଗାଁ ରହିଲେଣି, ପଞ୍ଚାୟତ ରହିଲାଣି, ତାକୁ ବୁଲି ପରିଦର୍ଶନ କରିବେ। କ'ଣ ସ୍ଥିତି ଅଛି ସବୁ ବୁଲି ଦେଖିବେ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ସହିତ ଆଲୋଚନା ବି କରିବେ। ଇଏ ହେଉଛି ସର୍ପେଶ୍ୱରର ଦୃଶ୍ୟ। ମନ୍ତ୍ରୀ ଆସିଥିଲେ, ଏବେ ଯାଉଛନ୍ତି ଭାରି। ଆଉ ବନ୍ୟା ସ୍ଥିତି ଦେଖିଲେ କ'ଣ କେମିତି ଲୋକମାନଙ୍କ ସହିତ ଆଲୋଚନା କଲେ, ଆଉ ଏବେ ଚାଲି ଯାଉଛନ୍ତି। ବହୁତ ହିଁ ବନ୍ୟା ହେଇଯାଇଛି ଇଆଡ଼େ। ଆଉ ମାନେ ଗାଡ଼ି ମଟର ଯିବା ବି ଅସମ୍ଭବ ଅବିକା ସ୍ଥିତିରେ। ଲୋକ ଏବେ ବହୁତ ଅଛନ୍ତି ଏଠି। ଦେଖନ୍ତୁ ଡଙ୍ଗା ଗୁରା ବି ଥୁଆ ହେଇଛି ଏଠି। ଲୋକମାନେ ବହୁତ ଆସିଛନ୍ତି, ପିଲା ଛୁଆ ବି ଆସନ୍ତି ଭାରି ଦେଖିବା ପାଇଁ ପାଣି ବଢ଼ି। ଏଠି ଭାଇ ମାଛ ଜଣେ ମାରୁଛନ୍ତି ଏଠି। ଆଉ ବହୁତ ମାତ୍ରାରେ ଲୋକ ଆସୁଛନ୍ତି, ସ୍ଥାନୀୟ ବାସିନ୍ଦା ଏମାନେ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ ବନ୍ୟା ପାଣି ଏତେ ଜୋରସରେ ଆସିଛି। ମୁଁ ତ ଫ୍ରଣ୍ଟ କ୍ୟାମେରା ଅନ୍ କରିନି, ଆଉ ଦେଖୁଛି ବାହାରେ ଆପଣଙ୍କୁ। ଦେଖନ୍ତୁ ଏଇ ଭାଇ ଜଣେ ମାଛ ଧରୁଛନ୍ତି। ଆକ୍ଚୁଆଲି ବଢ଼ି ସମୟରେ ବହୁତ ବି ମାଛ ହୁଅନ୍ତି, ସେଥିପାଇଁ ଜାଲ ଫାଲ ନେଇକି ଆସିକି ଲୋକ ମାଛ ବି ଧରୁଛନ୍ତି ଏଠି। ଆଉ ଏନ୍ଜୟ ବି କରୁଛନ୍ତି। ଛୁଆମାନେ ଆସିକି ଏଠି ବହୁତ ଏନ୍ଜୟ ବି କରୁଛନ୍ତି ବଢ଼ି ଦେଖିକି। ସାଙ୍ଗମାନେ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟାକୁ ଲାଇକ୍ କରିବେ ଏବଂ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ ବହୁତ ମାତ୍ରାରେ ବନ୍ୟା ଆସିଛି ଭାରି। ବ୍ରିଜ୍ ପୁରା ବୁଡ଼ିଗଲାଣି। ହୀରାକୁଦ ବି ବହୁତ ସାରା ଗେଟ୍ ଖୋଲି ସାରିଲାଣି। ଆଉ ଏଠି ଗଛ ବୁଛ ବି ମାନେ ଦେଖନ୍ତୁ ବୁଡ଼ି ରହିଯାଇଛି ପୁରା। ଆଉ ଏଠି ସେକରେ ବି ଲୋକ ଅଛନ୍ତି ଦେଖୁଛନ୍ତି, ଏକରେ ବି ଲୋକ ଅଛନ୍ତି। ଡଙ୍ଗା ବି ଥୁଆ ହେଇଛି। ସେକରେ ବହୁତ ସାରା ଲୋକ ଅଛନ୍ତି, ଆସିବା ପାଇଁ ହଇରାଣ ହେଉଛନ୍ତି। ବହୁତ ସାରା ପାଣିରେ ଘେରରେ ଅଛି। ଇଏ ହେଉଛି ଆମ ସର୍ପେଶ୍ୱର ମନ୍ଦିର। ବହୁତ ସାରା ଲୋକ ଗାଁ ବି ପାଣି ଘେରରେ ଅଛନ୍ତି, ବୁଡ଼ିଗଲାଣି କେତେଟା ଘର ଦ୍ୱାରା ମୁଁ ଶୁଣୁଥିଲି।